ଓମ୍ ସାଇରାମ, ଜୟ ଜଗନ୍ନାଥ। ଆଜି ଆମ ଶ୍ୱଶୁରଙ୍କର ଶ୍ରାଦ୍ଧ। ନନା ଆସିବେ, ଶ୍ରାଦ୍ଧପତ୍ର ପଡ଼ିବ, ତ ସେଥିପାଇଁ ଜଲ୍ଦି ଜଲ୍ଦିରେ ଯେତିକି ପାରୁଛି କାମ ସାରି ଦେଉଛି। ନନାଙ୍କୁ ଫୋନ୍ କରିଥିଲୁ, ନନା କହିଲେ ଏବେ ଯାଇକି ପହଞ୍ଚୁଛି। ତ ସେଥିପାଇଁ ସେ ଲୁଗାପଟା ପିନ୍ଧି ଦେଇଥିଲେ, କିନ୍ତୁ ଲେଟ୍ କରିକି ଆସିଲେ। ତାପରେ ସେ ସେତିକି ଭିତରେ ତରକାରୀ ବନେଇଦେଲେ। ନନା ଏବେ ଆସିକି ପହଞ୍ଚିଗଲେ। ତାପରେ ନନା, ମୁଁ ସବୁ ଆଣିକି ଯୋଗାଡ଼ କରିକି ରଖିଦେଇଥିଲି। ପଣସ ପତ୍ର ତ ମୋତେ ମିଳିଲାନି, ଏଇଠି ଆମେ ଜାଗା ଜାଣିନୁ, ତ ନନା ଆଣିକି ଆସିଥିଲେ, ତ ତାକୁ ଧୋଇକି ନନାଙ୍କୁ ଦେଉଥିଲି। ତାପରେ ପିଣ୍ଡ ପଡ଼ିଲା। ପିଣ୍ଡ ପଡ଼ି ସାରିଲା ପରେ ମାନେ ଏକରେ ତ ନନା ଆସିଲେ ଏତେ ଲେଟ୍ରେ, ତାପରେ ସମାନ 12ଟା ହେଇଯାଇଥିଲା। ନନା ପୂଜାପୂଜି କରି ଗଲାବେଳକୁ ଭୋକରେ ପେଟ ପୁରା ଆଉଟ୍ ପାଉଟ୍ ହେଉଛି। ପାଣି ଟୋପେଟେ ନେଇ ପିଇନୁ ବି ଆମେ ଦୁଇ ଜଣ ଯାକ। ତାପରେ ସିଏ ଯେତେବେଳେ କରିକି ସାରିଲେ, ତାପରେ ନନା ଖାଇସାରିଲେ, ତାପରେ ମୁଁ ମୋ ଶ୍ୱଶୁରଙ୍କ ପାଇଁ ବାହାରେ ରଖିଦେଲି। ରଖିକି ତାପରେ ଆମେ ପଳେଇଲୁ ଆମ ଓନରଙ୍କର ଭୋଜି। ତାଙ୍କର 108 ଥର ହନୁମାନ ଚାଳିଶା ପଢ଼ା ହେଉଥିଲା ଆଉ ସେ ତାପରେ ସେ ଖାଇବା ପିଇବା ବି କରିଥିଲେ। ତାଙ୍କର ଭୋଜିରେ ଅନ୍ନ, ଡାଲମା ଆଉ ମିକ୍ସ ଭେଜ୍ ତରକାରୀ ଆଉ ଶାଗ ଖଟା ଆଉ କ୍ଷୀରି, ଏତିକି। ଆଉ ମୋ ପୁଅ ତ ଆମ ସାଙ୍ଗରେ ଆସିନଥିଲା, ପଡ଼ୋଶୀ ଘର ସାଙ୍ଗରେ ସେ ତାର ତାଙ୍କ ବାଇକ୍ରେ ଆସିଥିଲା।